ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମୋର ଓଡ଼ିଶା ଚାଷୀ ଭାଇ ଭଉଣୀମାନଙ୍କୁ ଜଣାଇବାକୁ ଚାହୁଁଛି କି ବର୍ତ୍ତମାନ କିଛି ଦିନ ତଳେ ମୁଁ ପକାଇଥିଲି ପ୍ରିପେୟାର ଟୀକା। ବର୍ତ୍ତମାନ ଦେଖନ୍ତୁ, ମୋ ଛେଳିର ବର୍ତ୍ତମାନ ଆଜି ଭିଏସ୍ ଆମର ଆସି ପ୍ରିପେୟାର ଟୀକା ଦେଉଛନ୍ତି। ଏଣୁକରି ହଡ଼ବଡ଼ି ନହେଇ ବର୍ତ୍ତମାନ ବି ସମୟ ଅଛି, ଆପଣଙ୍କ ଏରିଆରେ ଭିଏସ୍ ସହିତ ଯୋଗାଯୋଗ କରନ୍ତୁ। ଏବଂ ଆପଣମାନଙ୍କୁ ମୋ କହିବା ପାଇଁ ଶୁଣୁ ଯେ ପ୍ରିପେୟାର ଟୀକା ନେଇଗଲେ ଆମର ଗୋଟେ ୱାନ୍ ଇୟର୍ସ ଟେନସନ୍ ନେବାର ନାହିଁ, ଗୋଟେ ବର୍ଷ ସମ୍ପୂର୍ଣ୍ଣ। ବର୍ତ୍ତମାନ ଦେଖନ୍ତୁ, ଚାଷୀ ଆମର ଚାଷ କରୁଛି କିନ୍ତୁ ମେଥଡ଼ ହିସାବରେ କରୁନାହାନ୍ତି। କ'ଣ ପାଇଁ ମେଥଡ଼ ହିସାବରେ କରୁନାହାନ୍ତି ନା ରଖିଦେଇଛି, ଏତେ ଟୀକା ନାହିଁ, ଯେତେବେଳେ ମରୁଡ଼ି ଆସୁଛି ମରିଯାଉଛି, କହୁଛି ନା ମରୁଡ଼ି ହେଇଗଲା। ମରୁଡ଼ି କିଛି ନାହିଁ, ଇଏ ଛେଳି ପାଇଁ ଗୋଟେ ରୋଗ। ଇଏ ପ୍ରିପେୟାର ଟୀକା ବର୍ତ୍ତମାନ ଛେଳି ପାଇଁ ଗୋଟେ ବିରାଟ ରୋଗ। ଏଇ ରୋଗରେ ପୁରା ସବୁ ନାଶ ହେଇଯିବ, ଯେତେ ତୁମେ ଛେଳି ରଖିଥିଲେ ଯେତେ। ଆଉ ଇମର୍ଜେନ୍ସି ଟାଇମ୍ରେ ଯେକୌଣସି ହାଲତରେ ତୁମେ ଟ୍ରିଟମେଣ୍ଟ କରିବା ପାଇଁ ଚାହିଁଲେ ବି ଟ୍ରିଟମେଣ୍ଟ ହେଇପାରିବନି। ଏଣୁକରି ଭିଡ଼ିଓକୁ ସ୍କିପ୍ ନ କରି ବର୍ତ୍ତମାନ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାକି ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ ଆଉ କିଛି ଛେଳି ଚାଷ ଉପରେ ଆପଣ ନିହାତି ଗୁରୁତ୍ୱପୂର୍ଣ୍ଣ ହିସାବରେ ଜାଣିପାରିବେ। ଏଣୁକରି ଦେଖନ୍ତୁ, ଭିଏସ୍ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟର ପଳସମା ଭିଏସ୍ ଆମର ଆସିକିନା ବର୍ତ୍ତମାନ ଆଜି ମୋର ଛେଳି ଉପରେ ଟିପା ଟୀକା ଦେଉଛନ୍ତି, ଯାହାକି ଧନ୍ୟବାଦ ଭିଏସ୍ ଆଜ୍ଞାଙ୍କୁ, ଧନ୍ୟବାଦ ଆମର ଓଡ଼ିଶା ସରକାର ଯାହାକି ଏଇ ବ୍ୟବସ୍ଥା କରିଛି। ଓଡ଼ିଶା ସରକାରକୁ ମୋର ଧନ୍ୟବାଦ ଦେଉଛି, ଯାହାକି ବର୍ତ୍ତମାନ ଆସିକିନା ମୋ ଛେଳି ପ୍ରତି ଘରେ ଟ୍ରିଟମେଣ୍ଟ କରୁଛି, ଇଞ୍ଜେକ୍ସନ୍ ଦେଉଛି। ଏଣୁକରି ଦେଖନ୍ତୁ, ଇଏ ବର୍ତ୍ତମାନ 10 ଦିନ ପରେ ଟୀକା ବର୍ତ୍ତମାନ ନେଇଗଲେ 10 ଦିନ ପରେ ୟାକୁ ନିହାତି ଆମକୁ ଦେବାକୁ ପଡ଼ିବ ଏକ ଭିଟାମିନ୍ ଇଞ୍ଜେକ୍ସନ୍। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେ ଭିଟାମିନ୍ ଇଞ୍ଜେକ୍ସନ୍ ଦେବି। ବର୍ତ୍ତମାନ ଦେଖନ୍ତୁ, ଭିଏସ୍ ସହିତ ମୁଁ ମୋର ଆରାମରେ ବର୍ତ୍ତମାନ ଟୀକାକରଣ କରୁଛି ଯାହାକି। ଏଣୁକରି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ କରିବେ, ଯାହାକି ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେବି। କିନ୍ତୁ ଆମର ଯାହାକି ଛେଳି, ଆମର ଛେଳି ପର୍ଟିକୁଲାର ଆମେ ରଖୁଛୁ କିନ୍ତୁ ତା ମେଥଡ଼ ହିସାବରେ।